ପୋଡୁଛି ତଥାପି ସେ କାହିଁକି ଖାଉଛି ନା। रेडी 1 2 रेडी 3 स्टार्ट। ଏବେ ଯିବା ଇସ୍କନ ମନ୍ଦିର ତ ଆପଣଙ୍କୁ ଆଗରୁ ଦେଖେଇ ଦେଇଛୁ ତା ଭିତର ସବୁ। ଆଜିକାଲି ଏମାନଙ୍କୁ ବୁଲେଇ ଦେଇକି ଆଣିବୁ। ଡୁଡୁଲ ତାଙ୍କ ସାଙ୍ଗରେ ଯାଉଛି କିନ୍ତୁ ତାର ଟିକେ ଇଚ୍ଛା ଖାଲି ଦୋଳି ଖେଳିବା ପାଇଁ। ସିଏ ଆଜି କହୁଥିଲା ଫ୍ଲାଇଟ୍ ରହିବ ବୋଲି ମାନେ ଦୋଳି ଖେଳିଥାନ୍ତା ଦିନ ଯାକ କହିଲେ ଦୋଳି ଖେଳିଥାନ୍ତା ବସିକି ସେ ଯୋଉଟା ଲଙ୍ଗଳ ଭଳିଆ ବୁଲୁଥିଲା ଏଇଟା ତାକୁ ଭାରି ବଢିଆ ଲାଗିଛି। ହଁ ସେ ଦୋଳିଟା ବଢ଼ିଆ ଲାଗୁଥିଲା କିନ୍ତୁ ବଡ଼ମାନଙ୍କ ପାଇଁ ହେଲେ ବି ବଢ଼ିଆ ହୁଅନ୍ତା। ତତେ କେମିତି ଲାଗିଲା? ବଢ଼ିଆ ଲାଗିଲା ତ ଖଣ୍ଡିଆ ଭଲ ହେଇଗଲା। ଖଣ୍ଡିଆ ଭଲ ହେଇଯାଇଛି ଗୋଡ଼ ଖଣ୍ଡିଆ ହେଇଥିଲା ବିନ୍ଧା ହେଇଥିଲା କହୁଥିଲା ଏଇନା ଭଲ ହେଇଗଲା ପୁରା ସବୁ। ଏଇ ପାଖରେ ବା ଏଇ ପାଖରେ ଆଉ ହବନି ଏଇନା ଯିବା ବହୁତ ବାଟ ଆହୁରି। ହେଠି ବି ଦୋଳି ଅଛି ଗଲେ ଖେଳିବା ହେଠି ଦୋଳି ଅଛି ଖେଳିବା ଗଲେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଇସ୍କନ ମନ୍ଦିର ପାଖରେ। आपण मैंने इस्कन मंदिर आम गोटे थर आसीलु तार पूरा भिडटा आम ये आई बटन पकईदे आप भिडटा पूरा देखिए। बर्तमान देखी दिखाँ मंदिर पछपट माने फ्रंट भ्यूटा बर्तमान आम आसला एटा नाला एटा सब नुआ नुआ कर बढ़िया पूरा रियलिस्टिक व्यू भाया लगुच। मंदिर सम्मुख भाग श्रीकृष्ण कालिया दलन बेश। हाँ नागिन नागिन रुको जरा। और मैं तोता हूँ हरे कलर का, मिर्ची तो उड़ के दिखाता हूँ। सुंदर दृश्य अच्छे फटो न उठे कहीं जीवे तो ये समस्ते ही ठाकुचंदी फाउंटेन पाखे ये जो कालिया दलन आम सार भी टे ठाकि या नजर दौड़ी चला जी बाइक रे आसिकी ना तुम चुटा पूरा ठेंगेणा हो। Oh wow, I'm so beautiful. अरे डुडुल को देख से कि ताल पकईकी मिसईकी कर सैला चलतु ए जमी हिंदू धर्म अच्छी मंदिर ठाकुर दर्शन पर मंदिर परिक्रमा मंदिर चारिटा को बुलीदवा टे भी बुलेदवा तापर जा बालाजी बढ़िया लगुनि तो आम आसिक पहुँची जाइए बालाजी मंदिर में मैंने जोटा वेंकटेश्वर मंदिर भी कहूँ यहाँ पूरा देख साउथ इंडियन स्टाइल जी देखो कहे जमी तिरुपति तिरुमाला जमी मंदिर अच्छी तो से टाइप देखा
ଆଉ ଇଲାନ୍ଦିର ଆଣ୍ଠୁ ପ୍ରୋବ୍ଲେମ୍, ସେଇଥିପାଇଁ ସେ ଟିକେ ସିଢ଼ି ଚଢ଼ିବା ଟିକେ କଷ୍ଟ, ତଥାପି ବହୁତ କଷ୍ଟରେ ଆସୁଛି। ଠାକୁର ଦର୍ଶନ କରିବ ତ ଟିକେ କଷ୍ଟ କରିଦେଉଛି ଆଉ, ନହେଲେ ଫଳ କେମିତି ପାଇବ? ଠାକୁର ଆଗରେ ଦୁଦୁଲୁ କୁଆଡ଼େ ଯାଉଛୁ? ହଁ ହଁ ବା, ଖାଲି ଏତିକି ନୁହେଁ, ଅନ୍ୟ ସବୁ ଏଇଠି ଯେଉଁ ଫେଷ୍ଟିଭାଲ୍ ହେଉଛି, ମା ମନ୍ଦିର କି ଡେକୋରେସନ୍ ହେଉଛି ରେ ବାବା, ଖାଲି ଫୁଲକୁ ଫଳ, ବହୁତ ସୁନ୍ଦର ଲାଗିବ ସେଇ ଟାଇମ୍ଟା ଆସିକି ଦେଖିବା। ଆମେ ତ କେବେ ଆସିନୁ ସେଇ ଟାଇମ୍ରେ, ଦେଖିବା ନେକ୍ସଟ ଟାଇମ୍ କେବେ ଆସିବା ଆଉ। ମନ୍ଦିର ଦର୍ଶନ ସରିଲେ ପ୍ରସାଦ ସେବନ କରିବା। ଚାଲ ପ୍ରସାଦ ସେବନ କରିବା। କି ପାଣି ପିଇବ ଯଦି ପାଣି ପିଇଦିଅ। ଏଇଠି ଏଇଠି ମନ୍ଦିରର ବଢ଼ିଆ ଆସିବ। ରାତିରେ ଲାଇଟିଂ ଯୋଗୁଁ ସବୁଠୁ ବେଷ୍ଟ। ଆସ ଗୋଟେ ରାବିଡ଼ି ଖାଇଦିଅ, ରାବିଡ଼ି ଖାଇଦିଅ ନାଇଁ ଏ ଭାଙ୍ଗିଯିବ, ଭାଙ୍ଗିଯିବ ରେ ବାବୁ, ଭାଙ୍ଗିଯିବ। ରାବିଡ଼ି ଦେଲେ କଣ ଭିଡ଼ିକି ଭାଙ୍ଗିଦେବ? ବର୍ତ୍ତମାନ ସାନ ଟୋକା ଆଉ ଦୋଳିରେ ବସିବା ପାଇଁ ବସେ ଉଠେଇ ଦେଉନି। ନାଇଁ ଏଠି ପଢ଼ୁନାହାନ୍ତି, ଏ ଯେଉଁ ସନ୍ନ୍ୟାସୀ ମାନେ ଅଛନ୍ତି ନା, ତାଙ୍କର ଏଇଟା ରହିବାକୁ ଜାଗା ସବୁ ସନ୍ନ୍ୟାସୀ ଲୋକ ଅଛନ୍ତି, ଯେଉଁମାନେ ତ ଦୀକ୍ଷା ନେଇକି ଯେଉଁମାନେ ସନ୍ନ୍ୟାସୀ ଅଛନ୍ତି ତାଙ୍କର ସହ ରହିବା ପାଇଁ ଏଗୁଡ଼ା ହେଇଛି ଆଉ, ଏ ପଛ ବିଲ୍ଡିଂ ଗୁଡ଼ା ଆଉ। କିଛି ନାହିଁ, ଏଇ ଇସ୍କନ ତରଫରୁ ଏଇ ଯେଉଁ ଧର୍ମ ପ୍ରଚାର କରୁଛନ୍ତି, ଏଇ ବହି ଫହି ତାଙ୍କର ଯାହା ସେଲିଂ ଫେଲିଂ କରୁଛନ୍ତି, ଏଇଥିରୁ ତାଙ୍କ ଜୀବିକା ଯାହା ଆଉ। ସିଡ଼ିରେ ଘୁଷୁରି ପଳେଇବ। ଦୋଳି ଖେଳିବ, ସବୁ ଦୋଳି ଗୁଡ଼ାକ ଡୁଡୁଲୁ ଖେଳିବ ହେଲା। ଆଉ କୋଉ ଦୋଳି ଗୁଡ଼ାକରେ ବସିବ? ଆଉ କୋଉ ଦୋଳିରେ ବସିବ? ଛୁଆଙ୍କର ଗୋଟେ ଖୁସି ଆଉ ଦୋଳିରେ ବସିବାଟା ଆଉ। ଛୁଆ ଲେଉଟିକି ପଡ଼ି ଏପଟେ ପଶିକି ଏପଟେ ବୁଲିକି ବାହାରିବେ ଯାଇକି। ଦୋଳି ଗୁଡ଼ା ଡେଉଁଛନ୍ତି, ବୁଲୁଛନ୍ତି ପୁରା ଆଉ। ଆମେ ତ ଛୁଆ ବେଳେ ହେଇଥିଲେ ପୁରା ମାନେ 360 ଡିଗ୍ରୀ ବୁଲେଇଥାନ୍ତୁ ଗୋଲ ଗୋଲ କରିକି। ଛୁଆଙ୍କୁ ଖେଳା ଖେଳି କରିକି ଆମେ ଆସିକି ଠିଆ ହେଇଛୁ ଅଧଘଣ୍ଟା ହେଲାଣି, କିନ୍ତୁ ଗିଫ୍ଟ କିଣା ସରୁନି ଗାଲିନା ଆଉ ଏଲିନା ବାପାଙ୍କର। ଏ ପଛରେ ଗିଫ୍ଟ ସେଣ୍ଟର କ'ଣ ଗିଫ୍ଟ କିଣୁଛନ୍ତି, ସେ ଦୂରରୁ ତ କ'ଣ ଦେଖାଗଲା ଗୋଟେ ବେଗ୍ କାନ୍ଧରେ ପକେଇ କ'ଣ ଆଇଲାଣି। କ'ଣ ଆଇଲ ତା ଭିତରୁ ସବୁ? ହଁ, ଇୟର ରିଙ୍ଗସ୍। ନନା ହେଇଆ କହୁଥିଲେ, କହିଲେ ସେ ଯାଇଛନ୍ତି ଜଣ ମାନେ ନା ବସ୍ତା ଜିନିଷ କିଣିକି ଆଣିବେ ଆଉ, କାଲି ନଗେଇ ପୁରା ଚିକିମିକି ହେଇକି ବୁଲିବ ଆଉ। ବାପା ମା ରେଡି ଆଉ। କିଣାକିଣି ସରିଲା ହେତିକି ନା? ଆଉ କ'ଣ କିଣାକିଣି କରିବ? ଆଉ କ'ଣ କିଣାକିଣି ହବ? ଏବେ ଖାଇବା ଖାଇକି କିଣାକିଣି ସରିଗଲା, ଏବେ ସିଧା ଯିବା ଦାନା ପାଣି ନେବା, ପ୍ରସାଦ ସେବନ କରିବା, ତାପରେ ଯିବା ଆଉ ଘରକୁ ଆଉ। ଏ ରଥଯାତ୍ରା ବେଳେ ଏଇ ରଥରେ ଠାକୁରଙ୍କ ରଥଯାତ୍ରା ହୁଏ, ଇସ୍କନ ରଥଯାତ୍ରା ଆଉ। ହଉ ଏଥର ଯିବା ହୋଟେଲ ଗୋବିନ୍ଦକୁ। ଗୁଡୁଲର ମୋମୋସ୍ ଆସିଗଲା। ଦୋସା ନନାଙ୍କର। ଖାଇ ପକା, ସବୁ ଖାଇ ପକା। ବିନା ପିଆଜ ରସୁଣର ସବୁଠୁ ଟେଷ୍ଟି ଫାଷ୍ଟ ଫୁଡ୍ ଏଇଠି ହିଁ ମିଳେ, ମୋତେ ଯାହା ଲାଗେ। ମୁଁ ଗରିବ ପିଲାଟି, ମୋର ଅଛି ତ ମନଟି ବହୁତ ଭୋକ, ତେଣୁ କେହି କାହା କଥା ଆଉ ଶୁଣୁନାହାନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ। ସମସ୍ତଙ୍କ ଫେଭରେଟ୍ ଖାଇବା ଆସିଛି, ଖାଇକି ଡାଇରେକ୍ଟ ଯିବା ଘରକୁ ଆଉ। ଘରେ ଶୋଇବି, ନନାକୁ ବାହାରେ ଶୋଇଦେବ। ସକାଳେ ହେଲେ ବୁଲି। ଆଉ ଏଇ ଗୋଟିଏ ଜିନିଷ କମି ରହିଯାଇଥିଲା, ନନା ଯାଇକି ଆଣିଲେ ବାରି ଆଉ, ପାନିପୁରୀ ଆଉ। ଖାଇଦେ ଖାଇଦେଲ ମା, ଖାଇଦେ ତୋ ମା।
ତାକୁ ପୋଡୁଛି ତଥାପି ସେ କାହିଁକି ଖାଉଛି ନା रेडी 1 2 रेडी 3 स्टार्ट 1 2 रेडी 3 स्टार्ट ओके रेडी हे गला ଏବେ ଆସିଯାଇଛି सोडा ସମସ୍ତେ ଏବେ ଲାଷ୍ଟରେ ପିଉଛନ୍ତି ମୋର ବ୍ଲୁବେରୀ ତମର ଅରେଞ୍ଜ तो आज टोटाल डे रो जर्नी सरला फास्ट तो घरे पखाड़ खिया तापर जाइथिलु स्वामीनारायण मंदिर तापर इस्कन एबे एठू जस्ट खाई की डिनर सारी की घर हम जाउछु घर को जदि आपन वीडियो भल लागे तो लाइक करंतु कमेंट करंतु एवं शेयर करंतु आ जो मैंने चैनल नुआ अच्छा प्लीज सब्सक्राइब कर दिया देखा नेक्स्ट वीडियो रे से पर्यंत बाय।